ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ ଆପଣ ବାଙ୍ଗାଲୋରରେ ରହୁଛନ୍ତି କି? ଯଦି ଆପଣ ବାଙ୍ଗାଲୋର ରହୁଛନ୍ତି, ନିହାତି ନନ୍ଦୀ ହିଲ୍ସ ଆସୁଥିବେ। ଆଉ ନନ୍ଦୀ ହିଲ୍ସ ଯଦି ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ମିସ୍ କରନ୍ତୁନି। ନନ୍ଦୀ ହିଲ୍ସରୁ 7 କିଲୋମିଟର ଭିତରେ ଏଇ ଜାଗାଟି ଅଛି, ଯାହାକି ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼ ଅଛି। ତା ପାହାଡ଼ ପାଖରେ କିନି ଗୋଟେ ଡ୍ୟାମ୍ ଅଛି। ଆପଣ ଚାହିଁଲେ ବି ସେଠି ଆପଣ ମାନେ ଗାଧେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ। ଆଉ ଯଦି ଚାହୁଁଛନ୍ତି ଆପଣ ଏଠି ପାର୍ଟି କି ଭୋଜି କରିବା ପାଇଁ ଗ୍ରୁପଙ୍କ ସହିତ, ତାହେଲେ ଆପଣ ଏଠି ଆସିକି ପାର୍ଟି ଆଉ ଭୋଜି ବି କରିପାରିବେ। ଜାଗା ସବୁ ଅଛି, ଦେଖନ୍ତୁ। ଏ ଜାଗାରେ ମୋତେ ଭୋଜି କରିପାରିବେ ଆଉ ଆପଣ ପାର୍ଟି ବି କରିପାରିବେ। ରିଲ୍ସ କରିବାକୁ ହେଲେ ବହୁତ ସୁନ୍ଦର ଜାଗା। ତା ପାଖରେ ଭଗବାନ ଶିବ ଠାକୁର ଅଛନ୍ତି। ଯଦି ଆପଣ ଚାହିଁବେ, ସେଠି ବି ଆସି ଶିବଙ୍କୁ ଦର୍ଶନ କରିବେ। ଆଉ ତାଙ୍କୁ ଦର୍ଶନ କରିକି ତାଙ୍କ ପ୍ରସାଦ 12:30ରେ ଫ୍ରିରେ ଖାଇବାକୁ ମିଳୁଛି। ଆପଣ ଆସି ତାଙ୍କ ଭୋଜନ କରିବେ। ଆସନ୍ତୁ, ଦେଖିବେ, ମୁଁ ଶିବ ଠାକୁରଙ୍କୁ ଦେଖାଉଛି। ଓମ୍ ନମ ଶିବାୟ। ବର୍ତ୍ତମାନ ଦେଖନ୍ତୁ, ଆମ ଯିଏକି ଠାକୁର ଅଛନ୍ତି ଆଉ ତାଙ୍କ ମୁଣ୍ଡରେ ସବୁବେଳେ ପାଣି ଝରୁଛି। ଆପଣମାନେ ଯଦି ଚାହିଁବେ କିଛି ମାନସିକ କରିକି କି କିଛି ପାଣି ଆପଣ ଠାକୁରଙ୍କ ଉପରେ ଢାଳିବା ପାଇଁ, ତାହେଲେ ସବୁ ସୁବିଧା ଅଛି। ଆଉ ଏଠାରେ 12:30ରେ ପ୍ରତ୍ୟେକ ଦିନେ ଖାଇବା ଫ୍ରି ମିଳୁଛି। ଯଦି ଆପଣମାନେ ନନ୍ଦୀ ହିଲ୍ସକି ଆସୁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ। ଏଠି ଖାଇ ପିଇକି ରେଷ୍ଟ ନେଇକି ରିଲ୍ସ ବି କରିବେ, କେହି କିଛି କହିବାର ନାହାନ୍ତି। ଭିଡ଼ିଓ ବି କରିପାରିବେ। ଖାଇ ପିଇକି ରେଷ୍ଟ ନେଇକି ଆପଣ ଆଦିଯୋଗୀ ଯାଇପାରିବେ। ଆଉ ଯଦି ଆପଣ ଯଦି ମାନେ ପ୍ରପରଲି ଲୋକେସନ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ମୋ ଆଇଡିରେ ଡିଏମ୍ କରନ୍ତୁ। ମୁଁ ଆପଣଙ୍କୁ ଲୋକେସନ ଦେଖ କହିଦେବି। ଆଉ କିଛି ଯଦି ଆପଣ ପାର୍ଟି କରିବାକୁ ଚାହୁଁଛନ୍ତି, ପାର୍ଟିରେ ଯଦି କୌଣସି ଆପଣଙ୍କ ହାଣ୍ଡି ହଉ, କଢ଼ାଇ ହଉ କି ଯେକୌଣସି ଜିନିଷ ଦରକାର ହେଲେ ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ସବୁ ଜିନିଷ ସୁବିଧାରେ ଦେଇଦେବି। ଆଉ ପାର୍ଟି କୋଉଠି ହବ, ଆପଣମାନେ କେମିତି ପାର୍ଟି କରିବେ, ତା ବିଷୟରେ ବି ମୁଁ ଆପଣଙ୍କୁ ଜାଗା ବି ଦେଖେଇଦେବି। ଆପଣ ଆରାମସେ ଆସି ପାର୍ଟି କରିକି ଏନ୍ଜୟ କରିକି ଯାଇପାରିବେ।